ଆଜି ପରା ଶନିବାର ପରବତର ବହିରାଣୀ ଗ୍ରାମେ ମାଘ ମାସ ଅଟଇ ପୁରରେ ମାଳେ ରହିଛୁ ସେଠାରେ ଯାଇ ପାଦ ଧୋଇ ପୂଜା ପାଏ ପାଦ ଧୋଇ ପୂଜା ପାଏ କବି ସୂର୍ଯ୍ୟନଗର ଆଜି ପରା ଶନିବାର ପରବତର ଦର୍ଶନ ଦିଅ ମା ତୋରି ଦୁଆର ଆଜି ପରା ଶନିବାର ପରବତର ପିତଳରେ ଗଣ୍ଡି ତୋର ଜାରି ରହିଲା ଭଗବାନେ ଦର୍ଶନ କରନ୍ତି ଭଲା ଆଚମ୍ବିତ ଲାଗୁଥାଏ ଦେଖି ଖଣ୍ଡ ଶରୀର ଆଜି ପରା ଶନିବାର ପରବତର ଦର୍ଶନ ଦିଅ ମା ଖୋଲି ଦୁଆର ଆଜି ପରା ଶନିବାର ପରବତର ବ୍ରହ୍ମପୁରେ ନାଗ ମୁଣ୍ଡ ପୂଜା ପାଇଲୁ ଆନନ୍ଦରେ ସେଇଠାରେ ଠାବ ତୁ କଲୁ କଣ୍ଡି ମୁଣ୍ଡ ପାଦ ଧୋଇ ପୂଜା ପାଉଛୁ ଆଜି ପରା ଶନିବାର ପରବତର ଦର୍ଶନ ଦିଅ ମା ଖୋଲି ଦୁଆର ଆଜି ପରା ଶନିବାର ପରବତର ଗଜାମୁଗ ଗୁଡ଼ ମାଗ ଖାରି ସରଧା ଶିବଳରେ ପଣା ପାଣି ହୁଏ ସରିତା ମନ ତୋର ଲାଗିଯାଏ ଫୁଲ ମାଳ ନାଲି ମନ୍ଦାର ଆଜି ପରା ଶନିବାର ପରବତର ଦର୍ଶନ ଦିଅ ମା ଖୋଲି ଦୁଆର ଆଜି ପରା ଶନିବାର ପରବତର ଭଗବାନଙ୍କ ମନସ୍କାମନା ବଧୂ ତୋରଣ ଶନିବାରେ ଏହି ବ୍ରତ କରନ୍ତି ଜଣ ମାନସିକ ପୂର୍ଣ୍ଣ ହୁଏ ବ୍ରତ କଲେ 1 ବର୍ଷର ଆଜି ପରା ଶନିବାର ପରବତର ଦର୍ଶନ ଦିଅ ମା ଖୋଲି ଦୁଆର ଆଜି ପରା ଶନିବାର ପରବତର ମହାମାରୀଙ୍କ ସୁଦୟା ମତେ ହୋଇଲା ଗଣେଶ୍ୱର ଲେଖା ଆଜି ଗୀତେ ବନିଲା ଦୋଷ ଥିଲେ କ୍ଷମା କର ପାଦ ତଳେ କୋଟି ଜୁହାର ଆଜି ପରା ଶନିବାର ପରବତର ଦର୍ଶନ ଦିଅ ମା ଖୋଲି ଦୁଆର ଆଜି ପରା ଶନିବାର ପରବତର।